नमस्कार, ओडिया विद्यालय आपंक स्वागत। आसन जाणी आज शुक्रवार संध्यार दिन तमाम एक्चुअली बड़ खबर। ये खबर मध्य आम एक्चुअली राज्य देश विदेश समस्त बड़ बड़ खबर को पढ़ा प्लस आलोचना करवा। तेणु ये भिडियो लास्ट पर्यंत आपड़ जब देखिए आज दिन जहाँ भी कथी समस्त डिटेल्स कम्प्लीट आनालीसीस गोटे भिडियो मध्यम निश्चित भाव में आप जापर कि सब जिनस को बुझीपारे। तेणु मो सहित चलतु लास्ट पर्यंत भिडियो को देखूँ प्लस डिटेल्स आज जहाँ भी कथ उठी से जिनस को बुझापे चेषा कर। प्रथम तो न्यूज, हीराकुद जलभंडार खोलला पुणी पांचटी गेट, दसटी गेट जी जल निष्कासन जारी। हीराकुदे जो आज एक्चुअली पांचटी आउ एक्सट्रा गेट खोलाला, तो पांचटी पूर्वर खोलाई मिसिकी एक्चुअली दसटा गेट खोलाई। तो दसटा गेट खोला हाँपर चान्सेस अच्छी जो मुंडुली पाखापाखी एरिया रे अधिका पानी ही के एक्चुअली बन्या भाया परिस्थिति सिचुएशन होगापी से एक्चुअली प्रशासन बहुत भाव में बड़ भाव में ध्यान दे प्लस एक कथा कहु जो बर्तमान अधिक अमाउंट रे जल अच्छी फ्यूचर में जल सर्टेज होवार चान्सेस अच्छे। तेणु से जल को एमती भाव में यूज कराँ कि मात्रा इरीगेशन पर्पोज कि चाष कम यूज करवा बाकी किसी पा को आम इंडस्ट्रियल काम पाई फ्यूचर रे यूज करी पाई प्रशासन एक्चुअली ध्यान देते। परवर्ती न्यूज, हाईकोर्ट रे एएसयू परीक्षा अनियमितता मामला 6 सप्ताह मध्य चयन प्रक्रिया सारिबा को निर्देश। जो एक्चुअली मे 19 तारीख दिन एएसयू कि असिस्टेंट सेक्शन अफिसर परीक्षा रेजल्ट बाहरी से रेजल्ट को लेकिन जो परीक्षार्थी मैंने जो एस्पिरेंट मैंने थे तो से भितर गोटे द्वंद्व देखा जाता है ये से भाई कि कौटी ना कौटी ए परीक्षार जो रेजल्ट बाहरी करप्शन होती करप्शन यहीपाई कहु जो वे एक्चुअली मार्किंग होगा कथा ना कंबाइंड एक्चुअली समस्त मार्क मिसला रेजल्ट बाहर कथा बर्तमान ए वर्ष जो एएसयू रेजल्ट बाहर से अलग वे एक्चुअली कर दिहला से जो कंबाइंड वे न करके पूर्व जो सिस्टम होता अलग वे कर दिहला जोटा कि आम कहपर मेरीटियस स्टूडेंट जो मान भल मार्क्स अच्छी किसी अलग क्राइटेरिया सब्जेक्ट व्वज कथापी से कटी जाते हैं। तेणु अफकोर्स ये जिनस एक्चुअली हाईकोर्ट पाखे केस था तेणु हाईकोर्ट ओडिशा सरकार को निर्देश देते जो आउ थ जो सेकेंड थर जोटा नुआ मेरीट लिस्ट कढ़ाब से जल्दी एक्चुअली निजुक्ति दि जाऊ पुणा को एक्चुअली खारज कर कैनसल कर दि जाऊ। यदि परवर्ती न्यूज को जी जुलाई सुधा खर्च राजस्व आदाय बढ़ी ओडिशा रे एक्चुअली ए वर्ष 2022-23 वर्ष एक्चुअली इनकम बढ़ी तेणु ओडिशा सरकार बर्तमान ये जिनस प्लानिंग करुँचना जो आम पाखे खर्चटा एक्चुअली आम पाखे जो इनकमटा बढ़ी जाइए तेणु केमी भाव में जनता मानक भलपाई कि सोशियो इकोनोमिकल डेवलपमेंट गरीब कल्याण योजना जमी कालिया योजना होगा प्लस आमर कहपर इन्सुरांस स्कीम होगा फसल बीमा योजना होगा तो अलग अलग स्तर में केमी भाव में खर्च करहब से आम कहपर चीफ सेक्रेटरी सहित ओडिशा रे जो विभिन्न प्रकार आईएएस ऑफिसर कि ओएएस ऑफिसर अलग जो सिविल सर्वेंट अच्छा एम को लेकिन गोटे उच्चस्तरीय बैठक बसी तो से एक्चुअली राय निला कि पर्टिकुलर सी जो जो एरिया जॉब करूँ कि जो जो एरिया चाकरी करूँ तो से एरिया कौन प्रॉब्लम अच्छी केमी वे रे आम एक्सट्रा बड़का पैसा को खर्च कले ओडिशा कौटी ना कौटी आग को जापर। परवर्त न्यूज, खोर्धारे 645 डेंगू आक्रांत मध्य राजधानी में केवल 605 बहुत बड़ न्यूज कथा कहु जेहेतु वर्षा पर डेंगू अवस्था बढ़ी जाए सब बेले एथर मध्य से जिनस तो ये कथ को एक्चुअली जमापड़ी कौन आज जो कथ रिपोर्ट आत्येक 100 जन एक्चुअली डेंगू टेस्ट भितर 7 जन पाखापाखि पजिट अच्छा भुवनेश्वर कथ कहु तेणु भुवनेश्वर एक्चुअली बहुत बर्तमान डेंगू स्प्रेड होती कारण कौन एक्चुअली वर्षा पर ना प्रॉपर भाव में बीएमसी ठीक ठाक कौटी ना कौटी या कंट्रोल करने सक्षम होना बट हाँ एवं पर्यटन जो कथ उठू बीएमसी आप्र तत्परता हो जाती चेषा कराब जमी यापर एक्चुअली न बढ़ू कैपिटल हस्पिटाल जी कथ कह 100 पाखापाखि बेड अच्छी बाकी आउ एक्सट्रा बेड ना जेहेतु तेणु ये सब जिन डेंगू जी पेसेंट बहुत अधिका बढ़ीजे तो कौटी ना कौटी बहुत गोटे बड़ प्रॉब्लम हो सबको कंट्रोल करने। परवर्ती न्यूज को जी, गृहमंत्री अमित शाह ग्रस्त पूर्व घोषणा है मनमोहन सामल नुआ टीम। मनमोहन सामल होती ओडिशा रे बीजेपी अध्यक्ष किंवा राष्ट्र अध्यक्ष आम कहपर बीजेपी अध्यक्ष कहशा तो अमित शाह जो ओडिशा आसवे पूर्व विभिन्न प्रकार पदवी से अलग अलग सब कार्यकर्ता निजुक्ति कराब ये 2024 जो इलेक्शन हम तो से प्रॉपर जगार रही केमी भाव में पार्टी काम करें तो से गोटे प्रकार आम कहींपर कौन प्रूफ करा कि शो करा कि अमित शाह को कि हाँ ओडिशा रे एक्चुअली बीजेपी टीम ठीक भाव में काम करुं। परवर्ती न्यूज, खोलिबा महाप्रभु रत्नभंडार सरकार को सुपारिश कले श्रीमंदिर परिचालन कमिटी।
ବହୁତ ବଡ଼ ନ୍ୟୁଜ୍। ବହୁତ ଦିନ ହେଲା ଯେଉଁ ଓଡ଼ିଶାରେ କଣ୍ଟ୍ରୋଭର୍ସିଆଲ ଗୋଟେ ନ୍ୟୁଜ୍ ଥିଲା କି ଓଡ଼ିଶାର ଯେଉଁ ପୁରୀ ଜଗନ୍ନାଥ ମନ୍ଦିରଙ୍କର ରତ୍ନ ଭଣ୍ଡାର କେବେ ଖୋଲିବ, ତ ତା ଉପରେ ଆଜି ଆକ୍ଚୁଆଲି ରାୟ ଆସିଛି କି ଶ୍ରୀଜଗନ୍ନାଥ ଯେଉଁ ପରିଚାଳନା କମିଟି ସେମାନେ କହିଛନ୍ତି ବହୁତ ଜଲ୍ଦି ଆକ୍ଚୁଆଲି ଏ ଜିନିଷ ଆମେ ଖୋଲିବା, ଇନ୍ ଦ ସେନ୍ସ 2024 ରତ୍ନ ଭଣ୍ଡାର ଖୋଲିବ ଓଡ଼ିଶା ସରକାରଙ୍କ ସହାୟତାରେ, ଯେଉଁଟାକି ପୁରା ଆମେ କହିପାରିବା ପୁରା ଦୁନିଆକୁ ଜଣାପଡ଼ିବ କି ଆକ୍ଚୁଆଲି ରତ୍ନ ଭଣ୍ଡାରରେ କ'ଣ ଅଛି କ'ଣ ନାହିଁ। ଅଫକୋର୍ସ ଏ ଜିନିଷ ଖୋଲିବା ପୂର୍ବରୁ ଆଉ ଆକ୍ଚୁଆଲି ନ୍ୟୁଜ୍ ଆଣ୍ଡ ଅର୍ଡ଼ର ଆସିବ, ଅଫକୋର୍ସ ଆମେ ମଧ୍ୟ ତାକୁ କଭର କରିବା। ପରବର୍ତ୍ତୀ ନ୍ୟୁଜ୍, ଯାଜପୁର ମୈଥାଲ ୟୁନୋ ଇସ୍ପାତ କାରଖାନାରେ ଦୁର୍ଘଟଣା, ଗରମ ତରଳ ଲୁହାରେ ଜଳି ଜଣେ ଶ୍ରମିକ ମୃତ, 7 ଗୁରୁତର। ଯେଉଁ ଯାଜପୁରରେ ଆମେ କହିପାରିବା କଳିଙ୍ଗନଗରରେ ମୈଥାଲ ଇସ୍ପାତ କାରଖାନା ଅଛି, ଏଥିରେ ଆକ୍ଚୁଆଲି ଲୁହା ଯେଉଁ କ୍ରେନ୍ ମାଧ୍ୟମରେ ଉପରକୁ ଉଠାଏ ଲୁହା ପେଣ୍ଡୁଳା ଆକ୍ଚୁଆଲି ତରଳ ଅବସ୍ଥାରେ, ସେ ଲୁହା ତରଳ ଜଣଙ୍କ ଉପରେ ପୁରା ପଡ଼ିଯାଇଥିଲା। ସେ ଲୋକ ଜଣକ ହେଉଛନ୍ତି ଉତ୍ତରପ୍ରଦେଶରେ ଯିଏକି ମୃତ୍ୟୁବରଣ କରିଛନ୍ତି, ବାକି ଯେଉଁ ଲୋକ 7 ଗୁରୁତର ଅଛନ୍ତି ସେମାନେ ଢେଙ୍କାନାଳ ଅନୁଗୁଳ ପାଖାପାଖି ଯାଜପୁର ପାଖାପାଖି ଲୋକ, ତ ଅଫକୋର୍ସ ସେମାନଙ୍କୁ ପାଖାପାଖି ଯେଉଁ ହସ୍ପିଟାଲକୁ ଆକ୍ଚୁଆଲି ସ୍ଥାନାନ୍ତରଣ କରାଯାଇଛି, ସେମାନଙ୍କ ଅବସ୍ଥା ଠିକ୍ଠାକ୍ ବର୍ତ୍ତମାନ ପାଇଁ ଅଛି। କ୍ୟାଡର ପୁନର୍ବିନ୍ୟାସ ଦାବି ଜୋର ଧରିଲା, ଆନ୍ଦୋଳନ କରିବେ କୃଷି ସେବା ସଂଘ। ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଇଏ ନ୍ୟୁଜ୍ ଥିଲା, କାରଣ 2 ବର୍ଷ ପୂର୍ବରୁ ଆକ୍ଚୁଆଲି ଯେଉଁ ସେଣ୍ଟ୍ରାଲ ଏଗ୍ରିକଲଚରାଲ ଏକ୍ସଟେନସନ ତରଫରୁ ବିଭିନ୍ନ ପ୍ରକାର କଥା ଆସିଥିଲା କି ଓଡ଼ିଶାର ଯେଉଁ କୃଷକ ଯେଉଁ ପିଲାମାନେ କୃଷି ଅଣ୍ଡରରେ ଚାକିରି କରୁଛନ୍ତି, କିମ୍ବା ଆମେ କହିପାରିବା ଫରେଷ୍ଟ ଡିପାର୍ଟମେଣ୍ଟ ହେଇଗଲା, ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଇଗଲା, ତ ବହୁତ ସାରା କମ୍ ପୋଷ୍ଟରେ ଏଗ୍ରିକଲଚରାଲ ଡିପାର୍ଟମେଣ୍ଟରେ ବଡ଼ ବଡ଼ ପୋଷ୍ଟ ଅଛି, ବାକି କାହାକି ପ୍ରମୋସନ ଦିଆଯାଉ ନାହିଁ, କାରଣ ସେ ଯେଉଁ ସେଣ୍ଟ୍ରାଲ ବିଲ୍ ଥିଲା ନା ତାକୁ ଥଣ୍ଡା ବାକ୍ସ ଭିତରେ ଓଡ଼ିଶା ସରକାର ରଖିଛି, ତେଣୁ ତାରି ଉପରେ ବର୍ତ୍ତମାନ ଆକ୍ଚୁଆଲି ଆନ୍ଦୋଳନ ଓଡ଼ିଶାରେ ହେଉଛି କି ବହୁତ ସାରା ଆକ୍ଚୁଆଲି କାଳିଆ ଯୋଜନା, ଅଲଗା ଫସଲ ବୀମା ଯୋଜନା, ବହୁତ ସାରା ଅଛି କୃଷକ ରିଲେଟେଡ଼ କଥା ରହିଛି, ତେଣୁ ଯଦି ଏତେ କଥା ଅଛି ତ ଓଡ଼ିଶା ସରକାର କାହିଁକି ଆକ୍ଚୁଆଲି ଆମକୁ ସେତିକି ଆପଏଣ୍ଟମେଣ୍ଟ ଦେଉନାହାନ୍ତି, କିମ୍ବା ଅଧିକା ନମ୍ବରର ପୋଷ୍ଟ ବାହାର କରୁନାହାନ୍ତି, କିମ୍ବା ଅଲଗା ଯେଉଁ ତଳ ଲେବୁଲର ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ କାହିଁକି ଆକ୍ଚୁଆଲି ପ୍ରମୋସନ ଦିଆଯାଉ ନାହିଁ, ଏଥିପାଇଁ ଆକ୍ଚୁଆଲି କେଉଁଠି ନା କେଉଁଠି ତ ଓଡ଼ିଶାରେ ଯେଉଁ ଷ୍ଟ୍ରାଇକ୍ କିମ୍ବା ଆନ୍ଦୋଳନ ହୋଇଛି। ନେକ୍ସଟ ନ୍ୟୁଜ୍, ଡାକ୍ତରୀ ନାମଲେଖା କେଳେଙ୍କାରୀ ଘଟଣା, ଏସ୍ସିବି ମେଡିସିନ ବିଭାଗ ଡାକ୍ତର କହି ଠକେ। ବହୁତ ବଡ଼ ଖରାପ କଥା କୁହାଯାଉଛି, କାରଣ ପିଲାଙ୍କ ଭବିଷ୍ୟତ ସହିତ କେଉଁଠି ନା କେଉଁଠି ଖେଳ ଖେଳାଯାଉଛି, ତ ଆକ୍ଚୁଆଲି ଏମାନେ କ'ଣ ନା ଏମାନେ 7-8 ଜଣ ପିଲା ଏମାନେ ମିଶିକି ଠକେଇଛନ୍ତି ଅଲଗା ଲୋକଙ୍କୁ, ଯେଉଁମାନେ କି ଆକ୍ଚୁଆଲି ମେଡ଼ିକାଲ ପାଠ ପଢ଼ିବା ପାଇଁ ସେମାନଙ୍କ ଜୀବନର ସ୍ୱପ୍ନ ଥିଲା, ସେମାନଙ୍କ ଜଣ ଜଣ ପିଲାଙ୍କ ଠାରୁ 17 ଲକ୍ଷ, 18 ଲକ୍ଷ, 20 ଲକ୍ଷ ପାଖାପାଖି ଆଣିକି ସେମାନଙ୍କୁ କହିଛନ୍ତି ଆମେ ବିଭିନ୍ନ ପ୍ରାଇଭେଟ୍ ପ୍ଲସ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ତୁମକୁ ଆଡ଼ମିସନ କରିଦେବା, ଆମେ ଅଛୁ କେଉଁଠି ନା ଏସ୍ସିବିରେ ଆମେ ମେଡ଼ିସିନରେ ଡକ୍ଟର ଅଛୁ, ବଟ୍ ବିଲକୁଲ ସେ କୌଣସି ଡକ୍ଟର ନଥିଲେ, ସେ ଏମିତି ପ୍ଲାନ୍ କରୁଥିଲେ କଟକର ଗୋଟେ ଜାଗାରେ ରହୁଥିଲେ, ରହିକି ଆକ୍ଚୁଆଲି ଅଲଗା ଅଲଗା ଜାଗାରେ ଆଡ଼ମିସନ କରାଇଦେବେ କହିକି 10 କୋଟିରୁ ଉର୍ଦ୍ଧ ଟଙ୍କା ଆକ୍ଚୁଆଲି ଠକି ନେଇଛନ୍ତି। ଅଫକୋର୍ସ ତାଙ୍କର ଯେଉଁ ଗ୍ୟାଙ୍ଗ ଲିଡର ଯାହାକୁ କୁହାହେଉଛି ତାଙ୍କୁ ଧରାହେଇଛି, ବାକି ବି କିଛି ପିଲାଙ୍କୁ ଧରାହେଇଛି, ବାକି ଆଉ କିଛି ପିଲାଙ୍କ ଆକ୍ଚୁଆଲି ଧରିବା ପାଇଁ ଓଡ଼ିଶା ପୁଲିସ ପ୍ଲାନ୍ କରିଛି। ଜଲାପୁଟ ଡ୍ୟାମ୍ରୁ ଘୁଞ୍ଚିଲା ଓଡ଼ିଆ ଫଳକ, ପଛ ଘୁଞ୍ଚା ଦେଲା କୋରାପୁଟ ପ୍ରଶାସନ, ଓଡ଼ିଶା ପାଇଁ ଗୋଟେ ବ୍ୟାକ୍ଫୁଟ୍ କଥା କୁହାହେଉଛି। ଯେଉଁ ଜଲାପୁଟ ଡ୍ୟାମ୍ ସେଇଟା ଆକ୍ଚୁଆଲି ଓଡ଼ିଶାର ଆକ୍ଚୁଆଲି ନାମ ଫଳକ ଲାଗିଥିଲା କିମ୍ବା ପୋଷ୍ଟର ଲାଗିଥିଲା, ବାକି ଆନ୍ଧ୍ରର ବି ଲାଗିଥିଲା, ଆକ୍ଚୁଆଲି ଓଡ଼ିଶା ନାମ ଫଳକକୁ ପଛକୁ ଦେବା ପାଇଁ ଆନ୍ଧ୍ର ବାଧ୍ୟ କରିଛି ଯେହେତୁ, ତ ଓଡ଼ିଶା ପ୍ରଶାସନିକ ତରଫରୁ ଏ ଜିନିଷ ଡିସାଇଡ଼ କରିକି ଆକ୍ଚୁଆଲି ସେ ଜିନିଷକୁ ପଛକୁ ଆକ୍ଚୁଆଲି ହଟା ହେଇଛି। ପ୍ରବଳ ବର୍ଷା ଯୋଗୁଁ କେଦାରନାଥ ଯାତ୍ରା ଉପରେ ଭୂସ୍ଖଳନ, 13 ଯାତ୍ରୀ ପୋତି ହୋଇଯାଇଥିବା ଆଶଙ୍କା। କେଦାରନାଥରେ ଯେଉଁ ଯାତ୍ରା ଚାଲିଛି ବର୍ତ୍ତମାନ, ତ ସେଥିପାଇଁ ଆକ୍ଚୁଆଲି ଗୁରୁବାର ଗତକାଲି ରାତିରେ ବହୁତ ବଡ଼ ଧରଣର ଗୋଟେ ଯେଉଁଟାକି ଆମେ କହିବା ଭୂସ୍ଖଳନ କିମ୍ବା ଲ୍ୟାଣ୍ଡସ୍ଲାଇଡ଼ ହୋଇଥିଲା, ଯାହାଫଳରେ କି 13 ଯାତ୍ରୀ ପୋତି ହୋଇଥିଲେ। ଅଫକୋର୍ସ ପ୍ରଶାସନ ସେଥିରେ ଲାଗିଛି, ମୋଷ୍ଟ ପ୍ରବାବଲି ଏଇ ଜିନିଷ ଜଣାପଡ଼ୁଛି କି ସେ ନେପାଳର କିଛି ବି ଯାତ୍ରୀ ଥିଲେ, ଭାରତର ବି କିଛି ଯାତ୍ରୀ ଥିଲେ, ଆଉ ବହୁତ ସାରା ଯାତ୍ରୀ ସେଥିରେ ମଧ୍ୟ ଅଫକୋର୍ସ ଜୀବନ ହାରିଥିବା ମଧ୍ୟ ଆଶା କରାହେଉଛି। ଯେହେତୁ ବର୍ଷା ଏପର୍ଯ୍ୟନ୍ତ ଚାଲିଛି, ତ ରିକଭରି ଆମେ କହିପାରିବା ସେଠି ଜିନିଷକୁ ଠିକ୍ଠାକ୍ ଭାବରେ କଢ଼ା ଯାଇପାରୁନାହିଁ, ବଟ୍ ହଁ ପ୍ରଶାସନ 100% ଅଛି, ଚେଷ୍ଟା କରାହେଉଛି ଜଲ୍ଦି ସେ ଜଲ୍ଦି ଏ ଜିନିଷକୁ କେମିତି ଭାବରେ ବାହାର କରାହେଇପାରିବ। ନେକ୍ସଟ ନ୍ୟୁଜ୍, 2024 ଲୋକସଭା ନିର୍ବାଚନ ଲଢ଼ି ପାରିବେ ରାହୁଲ ଗାନ୍ଧୀ, ଫେରିବ ଲୋକସଭା ସଦସ୍ୟତା। ଯେଉଁ ଆମେ କହିପାରିବା ମାର୍ଚ୍ଚ ମାସରେ ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟ ହାଇକୋର୍ଟରୁ ଗୋଟେ ବହୁତ ବଡ଼ ଝଟକା ଲାଗିଥିଲା ଉତ୍ତରପ୍ରଦେଶରୁ, ତ ସେ ଜିନିଷ ଆକ୍ଚୁଆଲି ରାହୁଲ ଗାନ୍ଧୀଙ୍କ ପାଇଁ ପ୍ଲସ୍ ପଏଣ୍ଟ ଆସିଛି। ସୁପ୍ରିମକୋର୍ଟ କହିଛି ଯେଉଁ ହାଇକୋର୍ଟ ଆକ୍ଚୁଆଲି ଏ ଜିନିଷ କହିଥିଲେ କି ରାହୁଲ ଗାନ୍ଧୀଙ୍କୁ ଆକ୍ଚୁଆଲି ଏମ୍ପି କିମ୍ବା ମେମ୍ବର ଅଫ୍ ପାର୍ଲିଆମେଣ୍ଟରେ ଲଢ଼ି ପାରିବେ ନାହିଁ, ସେ କୌଣସି ପର୍ଟିକୁଲାର ରିଜନ୍ ଦେଖାଇନାହାନ୍ତି, କାରଣ ଦେଖାଇନାହାନ୍ତି, ଠିକ୍ ଅଛି, ତେଣୁ ସେଇଥିପାଇଁ ସେ ଜିନିଷ ଏବେ ଧରାଯିବ ନାହିଁ। ରାହୁଲ ଗାନ୍ଧୀ ନିର୍ବିଘ୍ନରେ ଆକ୍ଚୁଆଲି ଲଢ଼ି ପାରିବେ ତାଙ୍କର ଲୋକସଭା ଇଲେକ୍ସନ୍, ସେଥିପାଇଁ କେହି ରୋକ୍ ଲଗାଇ ପାରିବେ ନାହିଁ। ଏଥିପାଇଁ ରାହୁଲ ଗାନ୍ଧୀଙ୍କୁ ଶୁଣେଇଥିଲେ ହାଇକୋର୍ଟ ଯେ ରାହୁଲ ଗାନ୍ଧୀ ଆକ୍ଚୁଆଲି 2019 ଗୋଟେ ରାଲିରେ କହିଥିଲେ ଆକ୍ଚୁଆଲି ଯେତିକି ମୋଦି ଅଛନ୍ତି ସେମାନେ ସବୁ ଚୋର, ତେଣୁ ତାଙ୍କ ସର ନାମଟା ମୋଦି ଯିଏ ଆକ୍ଚୁଆଲି ସେ ଚୋରି କରିବ, ଏମିତି କିଛି କଥା କହିକି ଫସିଥିଲେ, ଯାହାଫଳରେ କି ରାହୁଲ ଗାନ୍ଧୀକି କୁହାଯାଇଥିଲା ତୁମେ ଇଲେକ୍ସନ୍ ଲଢ଼ି ପାରିବ ନାହିଁ, ବଟ୍ ସୁପ୍ରିମକୋର୍ଟରୁ ତାଙ୍କୁ ବର୍ତ୍ତମାନ ସେ ଜିନିଷ ଆକ୍ଚୁଆଲି ପଜିଟିଭ୍ ଜିନିଷ ଆସିଛି।
ମହଙ୍ଗା ହେବାରୁ ରାଜଭବନ ତରକାରୀରୁ ଟମାଟୋ ବାଦ କଲେ ପଞ୍ଜାବ ରାଜ୍ୟପାଳ। ପଞ୍ଜାବର ଯେଉଁ ରାଜ୍ୟପାଳ ଅଛନ୍ତି ସେ ଆକ୍ଚୁଆଲି ତାଙ୍କ ଟମାଟୋରୁ ଟମାଟୋ ନ ପକାଇବା ପାଇଁ ତରକାରୀରେ ତାଙ୍କ ଯେଉଁ ଆସିଷ୍ଟାଣ୍ଟ କିମ୍ବା ତାଙ୍କର ଯିଏ ରୋଷେଇଆ ଅଛନ୍ତି ତାଙ୍କୁ ମନା କରିଛନ୍ତି। ଏଇଥିପାଇଁ ଯେ ପଞ୍ଜାବରେ ବହୁତ ସାରା ଲୋକ ଆକ୍ଚୁଆଲି ଖାଇପାରୁନାହାନ୍ତି ଟମାଟୋ, ଇନ୍ ଦ ସେନ୍ସ ବିଲାତି ବାଇଗଣ ଯେଉଁଟାକୁ କୁହାଯାଉଛି ଓଡ଼ିଆରେ। ତ ଏଇଥିପାଇଁ ଯେ 200 ଟଙ୍କାରୁ ଅଧିକା ପ୍ରାଇସ୍ ହୋଇଗଲାଣି ପଞ୍ଜାବରେ। ଓଡ଼ିଶା କଥା ବି ଏକ୍ଜାକ୍ଟଲି ସେଇଆ, ଆପଣ ଯଦି ଓଡ଼ିଶା କଥା ଦେଖିବେ ଓଡ଼ିଶାରେ ବି ଆକ୍ଚୁଆଲି 200 ଟଙ୍କାରୁ ଅଧିକା ହୋଇଗଲାଣି। ତ ଓଡ଼ିଶାରେ ଏମିତି ତ ରାଜ୍ୟପାଳ ଆକ୍ଚୁଆଲି ଡିସିସନ୍ ନେଇନାହାନ୍ତି, ବଟ୍ ଏନି ହାଉ ପଞ୍ଜାବ ରାଜ୍ୟପାଳ ଏ ଡିସିସନ୍ ନେଇଛନ୍ତି। ଏଇଥିପାଇଁ ଯେ ଲୋକଙ୍କ ସହିତ ସେ ଅଛନ୍ତି, ଆଉ ଲୋକ ବିନା ଯେହେତୁ ଟମାଟୋରେ ଖାଉଛନ୍ତି ଏ ବି ବିନା ଟମାଟୋ ଖାଇବେ, ଆଉ ବହୁତ ଲୋକ ନ ଖାଇଲେ ରେଟ୍ ଆପେ ଆପେ କିମ୍ବା ଦରଦାମ ଆପେ ଆପେ କମିଯିବ ବୋଲି ଏଇ ଜିନିଷ ସେ ଆଶା କରିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥାରେ ଜ୍ଞାନବ୍ୟାପୀ ପରିସରରେ ସର୍ଭେ ଆରମ୍ଭ, ସର୍ଭେ ବର୍ଜନ କଲେ ମୁସଲମାନ ପକ୍ଷ। କଥା କୁହାହେଉଛି ଯେଉଁ ବାରଣାସୀରେ ଆକ୍ଚୁଆଲି ଜ୍ଞାନବ୍ୟାପୀ ମସଜିଦ ଥିଲା, ତ ସେଇ ଜାଗାରେ ଆକ୍ଚୁଆଲି ସର୍ଭେ ASI ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସର୍ଭେ କରିଛନ୍ତି। ଏଇଥିପାଇଁ ସର୍ଭେ କରିଛନ୍ତି ଯେ ଯେମିତି ଭାବରେ ଅଯୋଧ୍ୟାରେ ରାମ ମନ୍ଦିର ପାଖରେ ସର୍ଭେ ହୋଇଥିଲା, ଏଇଠି ଯେଉଁ ଜ୍ଞାନବ୍ୟାପୀ ମନ୍ଦିର, ଏଇ ଯେଉଁ ଜ୍ଞାନବ୍ୟାପୀ ଅଛି, ଜ୍ଞାନବ୍ୟାପୀ ପରିସର ଭିତରେ କୌଣସି ହିନ୍ଦୁ ମନ୍ଦିର ନାହିଁ। ତ କାରଣ କିଛି ଦିନ ପୂର୍ବରୁ ଯେଉଁ କୁହାହେଉଛି ଶିବ ପାର୍ବତୀଙ୍କର କଥା କିମ୍ବା ହିନ୍ଦୁ ଧର୍ମମାନଙ୍କର କିଛି ଜିନିଷ ମିଳିଥିଲା, ସେଇଥିପାଇଁ ଏ ମନ୍ଦିର ପରିସର ଭିତରେ ରିସର୍ଚ୍ଚ ହେଉଛି। ବର୍ତ୍ତମାନ ମୁସଲମାନ କହିଛନ୍ତି କି ହଁ ତା ପୂର୍ବରୁ ଯଦି ପୁଣି ଆଉ କିଛି ଥିବ ମୁସଲମାନ, ସେ କଥା ବି ଧରିବାକୁ ପଡ଼ିବ। ବଟ୍ ଏନି ହାଉ ତ ଏସିଆ ଆକ୍ଚୁଆଲି ସର୍ଭେ କରୁଛି, କ'ଣ ବାହାରିବ ରେଜଲ୍ଟ ସେ ଅନୁସାରେ ଡେଫିନେଟଲି ଆମେ ଆଗକୁ ମଧ୍ୟ ଆକୁ ଅପଡେଟ୍ କରିପାରିବା। 5 ଦିନ ତଲାସ ପରେ ମିଳିଲେ ନିଖୋଜ କାଶ୍ମୀର ଯବାନ, ଜେରା କରାଯିବ ବୋଲି କହିଲା ପୋଲିସ। ଯେଉଁ 5 ଦିନ ପୂର୍ବରୁ ଜାମ୍ମୁ କାଶ୍ମୀରର ଜଣେ ଯବାନ ଜଣେ ନିଖୋଜ ହୋଇଯାଇଥିଲେ, ସେ ଲଦାଖରେ ଛୁଟିରେ ଯାଇଥିଲେ, ସେଠି ଫେରିବା ବାଟରେ ତାଙ୍କର ଅଲ୍ଟୋ କାର୍ ରଖିକି କେଉଁଠି ଅନ୍ତର୍ଧାନ ହୋଇଯାଇଥିଲେ। ତ ସେ ଆକ୍ଚୁଆଲି ମିଳିଛନ୍ତି, ମିଳିବା ପରେ ଆକ୍ଚୁଆଲି ତାଙ୍କୁ କିଏ ହାଇଜାକ୍ କରିକି ନେଇଥିଲା ୟା ଫିର କୌଣସି ପ୍ରକାର ତାଙ୍କୁ ଆକ୍ଚୁଆଲି ଏସ୍ପିଓନେଜ୍ କିମ୍ବା ଜାସୁସି ଭଳିଆ କାମରେ ଲଗାଇବା ଭଳିଆ କାମ କରିଛି କି କ'ଣ ଥ୍ରେଟନିଂ ଦେଇଛି, ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି ତାଙ୍କର, ମେଡ଼ିକାଲ ଟ୍ରିଟମେଣ୍ଟ ପରେ ତାଙ୍କର 100% ଆକ୍ଚୁଆଲି ଇନଭେଷ୍ଟିଗେସନ୍ କରାହେବ। ଯଦି ଇନଭେଷ୍ଟିଗେସନ୍ରେ କିଛି ବି ପଜିଟିଭ୍ ୟା ନେଗେଟିଭ୍ ବାହାରିଲା ସେହି ଅନୁସାରେ ଆକ୍ଚୁଆଲି ଭାରତ ସରକାର କାର୍ଯ୍ୟ କରିବେ। ପରବର୍ତ୍ତୀ ନ୍ୟୁଜ୍, ଭାରତୀୟ ସଂସ୍କୃତିର ସଫଳ ହେବା ପାଇଁ ଭିନ୍ନ କ୍ଷମତା ପ୍ରତିବନ୍ଧକ ନୁହେଁ, ରାଷ୍ଟ୍ରପତି କହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜୀ କହିଛନ୍ତି ଆକ୍ଚୁଆଲି ଯଦି କାହାର ଭିନ୍ନକ୍ଷମ ଆଖି ନାହିଁ, କାନ ନାହିଁ, ଗୋଡ଼ ନାହିଁ, ଶୁଭୁନି କାହାକୁ, ଏହିସବୁ ଜିନିଷ ଆକ୍ଚୁଆଲି ସେ ପ୍ରତିବନ୍ଧକ ସାଜି ପାରିବ ନାହିଁ। ଯଦି ତା'ର ଷ୍ଟ୍ରଙ୍ଗ ୱିଲ୍ ପାୱାର ଥିବ, ଇଚ୍ଛା ଥିବ ନା ଯେକୌଣସି ଜିନିଷକୁ ମୁଁ ଚେଷ୍ଟା କରିବି ସକ୍ସେସ୍ କରିବା ପାଇଁ, ତେଣୁ ଅଫକୋର୍ସ ଇଏ ଗୋଟେ ପଜିଟିଭ୍ ମେସେଜ୍ ଦେଉଛି। ଆମ ପାଖରେ ଯଦି ହାତ ଗୋଡ଼ ଆଖି କାନ ସବୁ ଠିକ୍ଠାକ୍ ଅଛି, ଆମେ ତ ଚାହିଁଲେ ଆହୁରି ମଧ୍ୟ ଭଲ କିଛି କାମ କରିପାରିବା। ସାହାରା ଗ୍ରୁପ୍ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର, ଖାତାକୁ ଆସିଲା ଟଙ୍କା। ବହୁତ ବଡ଼ ନ୍ୟୁଜ୍ ଆମେ କହିବାର, ବହୁତ ଦିନର ଲୋକଙ୍କ ଆଶା, ଆକ୍ଚୁଆଲି କମ୍ ଲୋକଙ୍କ ପାଖକୁ ଏବେ ଆସିଛି, 112-13 ଲୋକଙ୍କ ପାଖକୁ ଆସିଛି, ଯେଉଁଟାକି ଫାର୍ଷ୍ଟ ଇନଷ୍ଟଲମେଣ୍ଟ 10,000 ଆସିଛି। କାହା ପାଖକୁ ଆସିଛି ନା ଯାହାର ଆକ୍ଚୁଆଲି ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଥିଲା ମେଚ୍ୟୁରିଟି ଟାଇମ୍, ତ ତାଙ୍କ ପାଖକୁ ଆସିଛି। ସରକାର ମଧ୍ୟ ଏ କଥା କହିଛନ୍ତି, ବହୁତ ଜଲ୍ଦି ମଧ୍ୟ ସମସ୍ତଙ୍କ ପାଖକୁ ଇଏ ପହଞ୍ଚିଯିବ, ତାଙ୍କର ଯାହାର ଆକ୍ଚୁଆଲି ମେଚ୍ୟୁରିଟି ହୋଇଛି, ଯାହାର ଯେତେ ଆମାଉଣ୍ଟ ଅଛି। ଦେନ୍ ବେରୋଜଗାରୀଙ୍କୁ ନେଇ ଭାଜପା ଉପରେ ବର୍ଷିଲେ ଖାର୍ଗେ, କହିଲେ 5 ବର୍ଷର ସୃଷ୍ଟି ହୋଇଛି ମାତ୍ର 12.2 ଲକ୍ଷ ନୂଆ ନିଯୁକ୍ତି। କାରଣ ମୋଦି ସରକାର ଯେତେବେଳେ 2014 ଆସିଥିଲେ, ମଲ୍ଲିକାର୍ଜୁନ ଖଡ଼ଗେ କହିବା ଅନୁସାରେ କହିଥିଲେ ପ୍ରତ୍ୟେକ ବର୍ଷ 2 କୋଟି ଲେଖା ରୋଜଗାର ସୃଷ୍ଟି କରିବା। ମୋଦି ସରକାର 9 ବର୍ଷ ରହିଲେଣି, ଲଗଭଗ ହୋଇଯିବା କଥା 18 କୋଟି ନିଯୁକ୍ତି। ତା ତୁଳନାରେ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି କେବଳ 12.2 ଲକ୍ଷ ନୂଆ ନିଯୁକ୍ତି ହୋଇଛି, ତେଣୁ ବାକି ସାରା ନିଯୁକ୍ତି କୁଆଡ଼େ ଗଲା। ଅଫକୋର୍ସ ଏ କ୍ୱେଶ୍ଚିନ୍, ଏ କଥାକୁ ନେଇକି ବଡ଼ କ୍ୱେଶ୍ଚିନ୍ ମଧ୍ୟ ଉଠିପାରିବ। ପରବର୍ତ୍ତୀ ନ୍ୟୁଜ୍, ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରାୟନ 3, କ'ଣ ଭୂମିକା ରହିଛି ବିକ୍ରମ ଲ୍ୟାଣ୍ଡର ଏଣ୍ଡ ପ୍ରଜ୍ଞା ରୋଭର। ଦେଖନ୍ତୁ, ଯଦି ଆମେ ଚନ୍ଦ୍ରାୟନ 2 କଥା କହିବା, ବହୁତ ବଡ଼ ଫେଲୁଅର୍ ଥିଲା ଭାରତ ପାଇଁ ଚନ୍ଦ୍ରାୟନ 2, ମାନେ ମୁନ୍ ଯେଉଁ ଚନ୍ଦ୍ର ପାଖକୁ ଯିବ। ଆକ୍ଚୁଆଲି ଚନ୍ଦ୍ରାୟନ 3 ସେଇଥିପାଇଁ ଲଞ୍ଚ କରାହେଇଛି, ପାଖାପାଖି ଚନ୍ଦ୍ରାୟନ 3 ହୋଇଗଲାଣି, ଯେଉଁଟାକି ଲ୍ୟାଣ୍ଡର ରୋଭର କଥା କହିଲେ, ଲ୍ୟାଣ୍ଡର ମାନେ କ'ଣ ଲ୍ୟାଣ୍ଡ କରିବ, ରୋଭର କ'ଣ ତା ଉପରେ ଘୂରିବ। ତ ଘୂରିଲା ପରେ ଯାଇକି ଯେଉଁ ଚନ୍ଦ୍ରର ବିଭିନ୍ନ ପ୍ରକାର ମାଟି କିମ୍ବା ୱେଦର କଣ୍ଡିସନ କିମ୍ବା ଗ୍ୟାସ୍ କିମ୍ବା ଜଳ କିମ୍ବା ବାକି ସବୁ କଥା କ'ଣ ଅଛି ତା ଉପରେ ନେଇକି ଆନାଲିସିସ୍ କରିବ। ଅଫକୋର୍ସ ଭାରତ ପାଇଁ ଗୋଟେ ବହୁତ ବଡ଼ ପଜିଟିଭ୍ ଫାଇଦା ଦେବ, ଯଦି ଆମେ ଚାଇନା କିମ୍ବା USA ସହିତ କମ୍ପେୟାର କରିବା, ତ ଅଫକୋର୍ସ ଭାରତକୁ ଗୋଟେ ଷ୍ଟ୍ରଙ୍ଗ ମାଇଲେଜ୍ ମିଳିବ ଯଦି ଏ ଚନ୍ଦ୍ରାୟନ 3 ଆକ୍ଚୁଆଲି ସକ୍ସେସଫୁଲ ଆକ୍ଚୁଆଲି ଲ୍ୟାଣ୍ଡର ରୋଭର ଦୁଇଟା ଯାକ କାମ କରିଦେବେ, କାରଣ ଚନ୍ଦ୍ରାୟନ 2 ଆମେ ସକ୍ସେସ୍ ହୋଇପାରିନଥିଲେ। ଏବେ କ୍ୟାନ୍ସର ଭଳି ଭଲ କରିବ ଏହି ଔଷଧ, ଆକ୍ଚୁଆଲି ଭାରତର ଗୋଟେ ଝିଅ ନାଁରେ ଆକ୍ଚୁଆଲି ଆମେରିକା କ୍ୟାନ୍ସର ଔଷଧ ବନାଉଛି, ଏଥିପାଇଁ ମାନେ ଆକ୍ଚୁଆଲି ସେ ଭଲ ହେବ କହୁଛି ଯେ। ତ କ୍ୟାନ୍ସର ଔଷଧର ଗୋଟେ ମେଡ଼ିସିନର ଗୋଟେ ନେଗେଟିଭ୍ ଗୁଣ କ'ଣ ଅଛି ନା, ସିଏ ଆକ୍ଚୁଆଲି ଅଲଗା ସେଲ୍କୁ ମଧ୍ୟ ମାରିଦେବ, କ୍ୟାନ୍ସର ପାଖାପାଖି ଯେଉଁ ସେଲ୍ ଅଛି। ବଟ୍ ଏଇଠି ଯେଉଁ କଥା କୁହାହେଉଛି, କେବଳ କ୍ୟାନ୍ସର ସେଲ୍କୁ ଖୋଜି ଖୋଜିକି ମାରିବ, ଅଲଗା ସେଲ୍କୁ କୌଣସି ମାରିବ ନାହିଁ। ଅଫକୋର୍ସ ଭଗବାନ ଏଇ ଜିନିଷ କରନ୍ତୁ, ଜଲ୍ଦି ଏଥିରେ ଆକ୍ଚୁଆଲି ରିସର୍ଚ୍ଚରେ ସକ୍ସେସ୍ ମିଳିଯାଉ, ସମସ୍ତଙ୍କ ପାଇଁ ଆକ୍ଚୁଆଲି ଗୋଟେ କେଉଁଠି ନା କେଉଁଠି ଭଲ ହେବ।
କେବଳ ଦେଶ ଗଣତାନ୍ତ୍ରିକ ନୁହେଁ, ଆନୁଷ୍ଠାନିକ ମଧ୍ୟ ସ୍ୱାଧୀନ ଭାବେ କାମ କରନ୍ତି ବିକ୍ରମ ଡୋରାସ୍ୱାମୀ। ବିକ୍ରମ ଡୋରାସ୍ୱାମୀ ହେଉଛନ୍ତି ଭାରତର ଯେଉଁ ହାଇ କମିଶନର ଅଛନ୍ତି ଇଂଲଣ୍ଡ ପାଇଁ କିମ୍ବା ୟୁକେ ପାଇଁ। ଇଏ କହିଛନ୍ତି ଆମ ଭାରତରେ କେବଳ ଗଣତନ୍ତ୍ର ଦେଶ ନୁହେଁ, ଭାରତର ଯେଉଁ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛନ୍ତି ସରକାରୀ ଡିପାର୍ଟମେଣ୍ଟ, ତ ଏମାନେ ବି ଭାଇଚାରାରେ କାମ କରନ୍ତି, ଯେଉଁଟାକି ବିଶ୍ୱକୁ ଶିଖିବା ଦରକାର। ଅଫକୋର୍ସ ଯେତେବେଳେ କୌଣସି ଭାରତର କଥା ବିଶ୍ୱ ସାମ୍ନାରେ ଆମେ ଉଠାଉ ତ ଭାରତ ପାଇଁ ସେଇଟା ଗର୍ବ ଓ ଗୌରବ ବୋଲି ମାନିକି ନିଶ୍ଚିତ ଭାବରେ ଚାଲିପାରିବା। ଚୀନରେ ପିଲାଙ୍କ ସ୍ମାର୍ଟଫୋନ୍ ବ୍ୟବହାର ଉପରେ କଟକଣା, ଦିନକୁ ମାତ୍ର 2 ଘଣ୍ଟା। ବହୁତ ବଡ଼ ନ୍ୟୁଜ୍ ଆଜ୍ଞା, ଭାରତରେ ବି କିମ୍ବା ଓଡ଼ିଶାରେ ବି ଏ କଥାକୁ ଭାବିବା ଦରକାର, କାରଣ ଚାଇନା ସରକାର ବହୁତ ବର୍ତ୍ତମାନ ଗମ୍ଭୀର ଭାବରେ ଭାବିଛି କି ଛୋଟ ପିଲାମାନେ ଯେଉଁ ବହୁତ ସମୟ ଆକ୍ଚୁଆଲି ମୋବାଇଲ୍ ଧରୁଛନ୍ତି, ଗେମ୍ ଖେଳୁଛନ୍ତି କିମ୍ବା ଅଲଗା ଅଲଗା ସୋସିଆଲ୍ ମିଡ଼ିଆକୁ ୟୁଜ୍ କରୁଛନ୍ତି, କେଉଁଠି ନା କେଉଁଠି ତାଙ୍କ ମାନସିକ ସ୍ତରରେ ମାନେ ସ୍ଥିତି ଦୁର୍ବଳ ହେଉଛି। ତେଣୁ 8ରୁ ଆକ୍ଚୁଆଲି 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଚାଇନା ଯେଉଁ 2 ଘଣ୍ଟା ପାଖାପାଖି ଦିନକୁ ପରମିଶନ, ପୁଣି ରାତି 8ଟାରୁ ସକାଳୁ ପର୍ଯ୍ୟନ୍ତ ଆଲାଉ ନାହିଁ। ଛୋଟ ପିଲାମାନଙ୍କୁ 8 ବର୍ଷରୁ କମ 40 ମିନିଟ୍ ପାଇଁ ଆକ୍ଚୁଆଲି ଆଲାଉ କରାହେଇଛି। ଅଫକୋର୍ସ ଭାରତ ପାଇଁ ମୁଁ କହୁଛି ତ ନିଶ୍ଚିତ ଭାବରେ ଏମିତି ଲ ଆସିବା ଦରକାର, ବଟ୍ ୟେସ୍ ଭିଡ଼ିଓକୁ ଏଇଠି ରଖିବି। ଆପଣଙ୍କର ପର୍ସନାଲ୍ ମତାମତ କ'ଣ, ଏମିତି ଆକ୍ଚୁଆଲି ଯେଉଁ ଛୋଟ ପିଲାଙ୍କର ମୋବାଇଲ୍ ଅଧିକା ସମୟ ଦେଖୁଛନ୍ତି, ସେଥିପ୍ରତି କିଛି ଓଡ଼ିଶା ହଉ ଭାରତ ହଉ ଆଣିବା ନିୟମ ଦରକାର, ୟା ଫିର୍ ଠିକ୍ ଅଛି? ମତାମତ ଲେଖନ୍ତୁ। ନ୍ୟୁଜ୍ ଯଦି ଭଲ ଲାଗୁଛି, ଚ୍ୟାନେଲ୍ ଯଦି ଭଲ ଲାଗୁଛି, ନ୍ୟୁଜ୍କୁ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।